ସପ୍ତାହର ସବୁଠୁ ଅପେକ୍ଷା କରାଯାଉଥିବା ଦିନ ହେଉଛି ରବିବାର, କାରଣ ସେଦିନ ନା ସ୍କୁଲ, ନା କଲେଜ, ନା ଅଫିସ। ସେଦିନ କେବଳ ବିଶ୍ରାମ ଓ ଆରାମ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ରବିବାରକୁ ଛୁଟି କାହିଁକି ଦିଆଯାଏ? ଅର୍ଥାତ୍ ରବିବାର ଦିନ ହିଁ ଛୁଟି କାହିଁକି ମିଳେ? ଥରେ ଆପଣ ଭାବନ୍ତୁ, ଏହା ସେମିତି ହିଁ ହେଇଯାଇଛି ନା ଏହା ପଛରେ କିଛି ରହସ୍ୟ ରହିଛି, ଯାହାର ସତ୍ୟତାକୁ ଆମେ ଜାଣିନାହାନ୍ତି? ଏହାକୁ ବର୍ତ୍ତମାନ ହିଁ ଜାଣି ରଖନ୍ତୁ, ଯାହା ପଛରେ ରହିଛି ଧର୍ମ, ଇତିହାସ ଓ ବିଜ୍ଞାନର ଦମଦାର କାହାଣୀ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରବିବାର ଛୁଟିର ସତ୍ୟ କାରଣ। ପ୍ରଥମେ ଧାର୍ମିକ ଦୃଷ୍ଟିକୋଣରୁ କଥା ହେବା। ଦେଖନ୍ତୁ, ହିନ୍ଦୁ ଧର୍ମ ଅନୁସାରେ ରବିବାର ହେଉଛି ସୂର୍ଯ୍ୟ ଦେବତାଙ୍କର ଦିନ। ଏହି ଦିନ ଲୋକେ ଅର୍ଘ୍ୟ ଦେଇଥାନ୍ତି, ଉପବାସ କରନ୍ତି ଏବଂ ପୂଜା କରନ୍ତି। ତାହା ସହିତ ସୂର୍ଯ୍ୟକୁ ଜୀବନର ମୂଳ ଶକ୍ତି ବୋଲି ମନାଯାଏ ଏବଂ ଇସାଇ ଧର୍ମରେ ମଧ୍ୟ ରବିବାରକୁ ଗୁରୁତ୍ୱ ଦିଆଯାଏ। ବାଇବେଲ ଅନୁସାରେ ଈଶ୍ୱର 6 ଦିନ ଜଗତ ସୃଷ୍ଟି କରିଥିଲେ ଏବଂ ସପ୍ତମ ଦିନ, ଯାହା ହେଉଛି ରବିବାର, ସେଦିନ ସେ ବିଶ୍ରାମ କରିଥିଲେ। ତେଣୁ ଧର୍ମ ଓ ସଂସ୍କୃତି ଅନୁଯାୟୀ ରବିବାର ହେଉଛି ଏକ ପବିତ୍ର ବିଶ୍ରାମ ଦିନ। ଏବେ ଆସନ୍ତୁ, ଇତିହାସ କ'ଣ କହୁଛି ତାହାକୁ ଜାଣିବା। ଦେଖନ୍ତୁ, ବ୍ରିଟିଶ ଲୋକେ ଯେବେ ଭାରତ ଉପରେ ଶାସନ କରୁଥିଲେ, ସେମାନେ ତାଙ୍କର ଦେଶର ରୀତିନୀତି ଏଠାରେ ଲାଗୁ କରିଥିଲେ ଏବଂ ତାଙ୍କ ପାଖରେ ସଣ୍ଡେ ଛୁଟି ଦିନ ଥିଲା, ଯାହା ଚର୍ଚ୍ଚ ଯିବା ଏବଂ ବିଶ୍ରାମ କରିବା ପାଇଁ ଥିଲା। ଏହି ପ୍ରଥା ସେମାନେ ଭାରତରେ ମଧ୍ୟ ଲାଗୁ କରିଥିଲେ, ବିଶେଷ କରି ଅଫିସ ଓ କାର୍ଯ୍ୟାଳୟରେ। ଆଉ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଘଟିଥିଲା। ଏକ ସମୟରେ ମିଲ୍ ଶ୍ରମିକମାନେ ମଧ୍ୟ ଦାବି କରିଥିଲେ ଯେ ଆମକୁ ମଧ୍ୟ ଗୋଟିଏ ଦିନ ବିଶ୍ରାମ ଦିଆଯାଉ। ସେଠାରେ ନାରାୟଣ ମେଘାଜୀ ଲୋଖଣ୍ଡେ ନାମକ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଏହି ଦାବିକୁ ସମର୍ଥନ କରି ବ୍ରିଟିଶ ସରକାରଙ୍କ ସମ୍ମୁଖରେ ଅପିଲ କରିଥିଲେ ଏବଂ ଶେଷରେ 1881 ମସିହାରେ ରବିବାର ଛୁଟିକୁ ସରକାରୀ ଛୁଟି ଭାବେ ଘୋଷିତ କରାଗଲା। ବୈଜ୍ଞାନିକ ଭାବେ ମଧ୍ୟ ପ୍ରମାଣ ମିଳିଛି ଯେ ମାନବର ମନ ଏବଂ ଶରୀର ପାଇଁ ଗୋଟିଏ ଦିନ ବିଶ୍ରାମ ନିଶ୍ଚୟ ଆବଶ୍ୟକ। 6 ଦିନ କାମ କରିବା ପରେ ଯଦି ଗୋଟିଏ ଦିନ ଆମ ଶରୀର ଓ ମନକୁ ଆରାମ ମିଳେ, ତେବେ ପୁଣି ନିଜ କାର୍ଯ୍ୟରେ ଶକ୍ତି ଆସେ, ଯାହାଦ୍ୱାରା ନେକ୍ସଟ ସପ୍ତାହର କାର୍ଯ୍ୟକୁ ଆମେ ଫୁଲ୍ ଏନର୍ଜେଟିକ୍ ସହିତ କରିପାରିବା। ଏବଂ ଆମକୁ ଗୋଟିଏ ଦିନ ଛୁଟି ମିଳିବା ଦ୍ୱାରା ଆମର ପ୍ରଡକ୍ଟିଭିଟି ବୃଦ୍ଧି ପାଇଥାଏ ଏବଂ ଷ୍ଟ୍ରେସ୍ କମିଥାଏ ଏବଂ ମାନସିକ ଭାବେ ଆମେ ସମସ୍ତେ ସୁସ୍ଥ ଅନୁଭବ କରିଥାଉ। ତେଣୁ କେବଳ କାମ କଲେ ହେବନି, ଆରାମ ମଧ୍ୟ ଆବଶ୍ୟକ। ରବିବାର କିମ୍ବା ଛୁଟି ଦିନ ପରିବାର ଓ ସାମାଜିକ ଜୀବନ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସପ୍ତାହ ଭରି କାମ କରିବା ପରେ ଲୋକେ ଏହି ଦିନ ପରିବାର ସହ ସମୟ କାଟନ୍ତି। ମନକୁ ହାଲକା କରିବା ପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାନ୍ତି, ଯେମିତିକି ମନ୍ଦିର ତଥା ପର୍ଯ୍ୟଟନ ସ୍ଥଳୀ, ଏବଂ ମନପସନ୍ଦର ଖେଳ ମଧ୍ୟ ଖେଳିଥାନ୍ତି। ଏହା ଏକ ରିଫ୍ରେଶ୍ ବଟନ୍ ଭଳି, ଯାହା ଆପଣଙ୍କୁ ପୁଣି ନୂଆ ଶକ୍ତି ଦେଇଥାଏ। ଆଜିର ସମୟରେ ୱାର୍କ ଫ୍ରମ୍ ହୋମ୍ ବା ଫ୍ଲେକ୍ସିବଲ୍ ଆୱାର୍ସ ଥିଲେ ମଧ୍ୟ ରବିବାରର ମଜା କମି ନାହିଁ, କାରଣ ରବିବାରକୁ ସମସ୍ତେ ଚାହିଁ ରହିଥାନ୍ତି ଯେ ରବିବାର କେବେ ଆସିବ ଆଉ ଆମେ ସେଦିନ ମଜା କରିବା, ନିଜ ପରିବାର ସହ ସମୟ ବିତାଇବା ଏବଂ ମନପସନ୍ଦର କାମ କରିବା, ଯାହା ଆମ ପାଇଁ ଜରୁରୀ। ସତ କଥା କହିବାକୁ ଗଲେ, ଯଦି ରବିବାର ନଥାନ୍ତା, ତାହେଲେ ଆମ ଜୀବନ ପୁରା ବୋରିଂ ଭଳି ବିତିଥାନ୍ତା। ଯଦି ଆପଣ ଏହି କଥାକୁ ସହମତ କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ୟେସ୍ ଲେଖନ୍ତୁ ଏବଂ ରବିବାରର ସମସ୍ତ ଅନୁଭୂତିକୁ ଆପଣ ସେୟାର କରନ୍ତୁ। ତେବେ ସାଙ୍ଗମାନେ, ଆଗାମୀ ରବିବାର ଯେତେବେଳେ ବି ଆସିବ, ଏହାକୁ ଥରେ ଆପଣ ନିଶ୍ଚୟ ଭାବିବେ ଯେ ରବିବାର ଛୁଟି ପଛରେ ରହିଛି ଧର୍ମ, ଇତିହାସ ଓ ବୈଜ୍ଞାନିକ ତଥ୍ୟର ମିଶ୍ରଣ। ଆଜିର ଏହି ଭିଡ଼ିଓରେ କେବଳ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ, ପୁଣି ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେହି ସମୟ ପର୍ଯ୍ୟନ୍ତ ଆନନ୍ଦ ଉପଭୋଗ କରନ୍ତୁ ଆପଣଙ୍କ ରବିବାର। ଧନ୍ୟବାଦ।